ରାୟଗଡ଼ ଜିଲ୍ଲାରେ ଜିଲ୍ଲାସ୍ତରୀୟ ଜନଜାତି ସମାରୋହ ଅନୁଷ୍ଠିତ ହୋଇଯାଇଛି। ସ୍ୱତନ୍ତ୍ର ଜନଜାତି ବିକାଶ ପରିଷଦ ମାଧ୍ୟମରେ ଆୟୋଜିତ ସମାରୋହରେ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଜନଜାତି ତଥା ବିଭିନ୍ନ ବର୍ଗର ଲୋକ ଯୋଗ ଦେଇଥିଲେ। ସମାବେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ସହ ଲୋକାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜନଜାତି ବିକାଶ ପରିଷଦ ରାୟଗଡ଼ା ଜିଲ୍ଲା ଅଧ୍ୟକ୍ଷ ଜଗନ୍ନାଥ ମୁଣ୍ଡୁକା ସଭାପତିତ୍ୱ କରିଥିବା ବେଳେ ରାୟଗଡ଼ା ବିଧାୟକ ଲାଲବିହାରୀ ମୁଣ୍ଡୁକା, ବିଷମକଟକ ବିଧାୟକ ଜଗନ୍ନାଥ ସାରକା, ଗୁଣୁପୁର ବିଧାୟକ ତ୍ରିନାଥ ଗମାଙ୍ଗ ପ୍ରମୁଖଙ୍କ ସମେତ ବହୁ ବିଜେଡ଼ି କର୍ମୀ ନେତା ଏବଂ ପ୍ରାୟ 5000ରୁ ଅଧିକ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ରାୟଗଡ଼ା ବ୍ୟୁରୋ ନ୍ୟୁଜ୍ 27 ସ୍ୱତନ୍ତ୍ର ଜନଜାତି ବିକାଶ ପରିଷଦ ମାଧ୍ୟମରେ ଯେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ଯେମିତିକି ଆଦିବାସୀମାନଙ୍କର ପୂଜାପୀଠ, ଆଦିବାସୀମାନଙ୍କର ସାଂସ୍କୃତିକ କ୍ଲବ, ଆଦିବାସୀମାନଙ୍କର ଜନଜାତି ହାଟ, ତାହା ନିର୍ମାଣ ସରିଯାଇଛି ଏବଂ ତାକୁ ସାର୍ବଜନୀନ ଭାବରେ ଆଜି ଲୋକାର୍ପଣ କରାଯାଇଅଛି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଆଜି ଆୟୋଜନ କରାଯାଇଛି। ଯେହେତୁ ଆଜି ଲୁକ୍କାୟିତ ଥିବା ଆଦିବାସୀମାନଙ୍କର ସଂସ୍କୃତି, ପରମ୍ପରା ଏବଂ ଭାଷା ଯାହା ଧୀରେ ଧୀରେ ବିଲୁପ୍ତ ହେଉଥିଲା, ତାକୁ ଏଡ଼େ ବଡ଼ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହାର ପୁନର୍ଜୀବିତ କରିବା ସହିତ ଏହାର ପ୍ରଚାର ଏବଂ ପ୍ରସାର କରିବା ପାଇଁ ଯେ ଅନ୍ୟମାନେ କିଏ କ'ଣ ଅଭିଯୋଗ କରିବେ, କିଏ କାହାର ସମାଲୋଚନା କରିବେ, ସେଟା ସାଙ୍ଗରେ ଆମର କିଛି ନାହିଁ। ଯେହେତୁ ଜଣେ ଜନଜାତି ସମ୍ପ୍ରଦାୟର ଜଣେ ସଚେତନ ନାଗରିକ ହିସାବରେ ଏବଂ ସମସ୍ତେ ଜନଜାତି ସମ୍ପ୍ରଦାୟ